Welcome back to my channel. So ଏବେ ଆସି ମୁଁ ପହଞ୍ଚିଗଲି ମୋ ଅଫିସରେ। ସକାଳୁ ଏବେ ଯାଏ ମୁଁ କ'ଣ କ'ଣ କରିଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। So let's start this vlog. ଉଠ ଉଠ, ମଠ ନ କର ଆଉ, ସକାଳ ହେଇଗଲାଣି ମଧୁ, ଉଠି ଯାଉ। ବାପରେ ବାପ, କି କଷ୍ଟ ଉଠିବା! ଆଜି ତ ହାଇଦ୍ରାବାଦର ପାଗ ପୁରା ହିଁ ମେଘୁଆ ଥିଲା। ସକାଳୁ ମେଘୁଆ ପାଗ ଦେଖି ଜମା ଇଚ୍ଛା ହେଉନଥାଏ ଉଠିବା ପାଇଁ। କ'ଣ କରିବୁ, ବାଧ୍ୟ ହେଇକି ଉଠିବାକୁ ହିଁ ପଡ଼ିବ, ଆଉ କିଛି ଅପସନ୍ ହିଁ ନାହିଁ। ଛାଡ଼, ମୋର ନିତିଦିନିଆ ରୁଟିନ୍। ଉଠିବି, ବାଲକୋନି ଯିବି, ଆସିବି, ପାଣି ଗିଲାସଟିଏ ପିଇବି, ତାପରେ ପୁଣି ନିତିଦିନିଆ କାମ ମୋର ଷ୍ଟାର୍ଟ କରିବି। ଆପଣ ଭାବୁଛନ୍ତି କି ପାଣି ପିଇଲା ବେଳେ ମୁଁ ଆଜି କ'ଣ ପାଇଁ ଭାବିଲିନି କ'ଣ ରୋଷେଇ କରିବି? ନାଇଁ ନାଇଁ ମ, କାଲିଠୁ ଆମର ସ୍ଥିର ହେଇଯାଇଛି ଆମର ଆଜି କ'ଣ ରୋଷେଇ ହେବ। ସବୁଦିନ ରାତିରେ ମୋ ସାଙ୍ଗ ଏମିତି ଗୋଟେ ପରଫେକ୍ଟ ୱାଇଫ୍ ହେବ ଫ୍ୟୁଚର୍ରେ, ସବୁ କାମ ଫିନିଶ୍ କରିକି ରଖିଦିଏ। ମୋ ପାଇଁ କିଛି ବି ଆଉ ଦରକାର ହେବନି। ସେ ପରିବା ପତ୍ର କାଟିକି ପୁରା ରଖିଦେଇଥିଲା। ଜଷ୍ଟ ମୁଁ ସକାଳୁ ଉଠିବି, ଆମର ପରମାନେଣ୍ଟ ଖାଦ୍ୟ ଡେଲିର ଡାଲି, ଯେଉଁଟାକି ମୁଁ ଜରି ରଖିଛି। ଆପଣମାନେ କମେଣ୍ଟ କରିବେନି କି କ'ଣ ପାଇଁ ତୁମେ ଡାଲିକୁ ଜରିରେ ରଖିଛ। ଆମର ଡବାର ଅଭାବ ତ, ସେଥିପାଇଁ ଟିକେ ଜରିରେ ରଖିଦେଇଛୁ। ଆଉ ତ ଡାଲି ଏବେ କରାହେବ। ଡାଲି ହେଇସାରିଲା ପରେ ସେ ସବୁ ଯେତିକି ପରିବା କଟା ହେଇକି ରଖା ହେଇଥିଲା, ସେ ସବୁ ରୋଷେଇ ହେବ। ଆଜିର କିଛି ଟେନସନ୍ ହିଁ ନେବାର ନାହିଁ। ଆଉ ଡାଲି ପ୍ରସ୍ତୁତି ଆପଣଙ୍କୁ କ'ଣ ବା ଦେଖେଇବି, ସମସ୍ତେ ତ ଜାଣିଛନ୍ତି। ଜଷ୍ଟ ପ୍ରେସର୍ କୁକର୍ରେ ଡାଲି ପକାଇଦେବେ, ପାଣି ଦେଇଦେବେ, ଟମାଟୋ ଟିକେ ପକାଇଦେବେ, ହୁଇସିଲ୍ ମାରିଦେବେ, ଡାଲି ରେଡ଼ି। ତ ସେଇ ପ୍ରଣାଳୀ ମୁଁ ଏବେ ଫଲୋ କରୁଛି। ତାପରେ ଲାଷ୍ଟରେ ପାଣି ଆଡ଼୍ କରିସାରିଲା ପରେ ପ୍ରସ୍ତୁତ ହେଇଯିବ ଡାଲି। ତାପରେ ଦେଖନ୍ତୁ, ଆଜି ବହୁତ ବଡ଼ ଅଘଟଣ ଘଟିଗଲା ମୋ ସହିତ। କ'ଣ ବା କହିବି ଆପଣଙ୍କୁ? ପରିବା କାଟି ରଖିଥିଲୁ କାଲି ରାତିରେ। ଆଜି ସେ ପ୍ଲେଟ୍ ଉଠେଇଲା ବେଳକୁ ସେ ପ୍ଲେଟ୍ ହିଁ ଟୋଟାଲ୍ ଭାଙ୍ଗିଗଲା। ତାପରେ ମୁଁ ଏପଟେ ପଚାରୁଥିଲି ମୋର ସାଙ୍ଗକୁ, "ସାଙ୍ଗ, କହିଦିଅ ଆଜି କ'ଣ ରୋଷେଇ ହେବ?" କାରଣ ମୁଁ ଯାହା ବି ରୋଷେଇ କରିବି, ସେ ସେଥିରୁ କେଁ ବାହାର କରିବ। ତ ବେଟର୍ ହେବ ତାଠୁ ପରମିସନ୍ ନେଇ ବନେଇଦେବା। କେତେ ସୋରିଷ, କେତେ ଲୁଣ, କେତେ ହଳଦୀ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ତାକୁ ପଚାରିବାକୁ ପଡ଼େ ରେ ଭାଇ। ତାପରେ ତାକୁ ପଚାରି ସାରିଲା ପରେ ମୁଁ ଗାଧେଇକି ପଳେଇ ଆସିଲି। ଆଜି ମୁଣ୍ଡ ସଫା କରିବାର ଥିଲା, ତ ସବୁଠୁ ବେଷ୍ଟ ଡେ ମୋ ପାଇଁ। ଗାଧେଇ ସାରିଲା ପରେ ଡାଇରେକ୍ଟ ପଳେଇ ଆସିଲି ଠାକୁରଙ୍କ ପାଖକୁ। ଦେଖନ୍ତୁ, ଆପଣ ସବୁଦିନ ଠାକୁର ପୂଜା କରିବେ, ଠାକୁର ପୂଜା କରି ଯୁଆଡ଼େ ବି ଯାଆନ୍ତୁ, ସବୁ କାମ ସୁରୁଖୁରୁରେ ହେଇଯିବ। କିଛି ବି ଯଦି କଷ୍ଟ ବି ଥିବ ନା, ଠାକୁର ତାକୁ ଯେଉଁ ବାଟ ହେଲେ ଦୂରେଇ ଦେବେ। ତ ଏଠି ମୋର ସରିଗଲା ଠାକୁର ପୂଜା। ପଳେଇ ଆସିଲି ହେୟାର୍ ଡ୍ରାଏ କରିବା ପାଇଁ। ତ ହେୟାର୍ ଡ୍ରାଏ 5-10 ମିନିଟ୍ ଲାଗିଲା। କରିସାରିଲା ପରେ ବର୍ତ୍ତମାନ ଜଲ୍ଦି ଜଲ୍ଦି ରେଡ଼ି ହେବାକୁ ପଡ଼ିବ। ସେପଟେ ମେଟ୍ରୋ ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ରେଡ଼ି ହେଇସାରିଲା ପରେ ବାହାରିବାକୁ ପଡ଼ିବ ଅଫିସକୁ। ଯେତେ ବି ଲେଟ୍ ହେଉଛି ହଉ, କିଛି ଅସୁବିଧା ନାହିଁ। ତୁ ମା ଲିପଷ୍ଟିକ୍ ଲଗା। ଲିପଷ୍ଟିକ୍ ଲଗାରେ କେବେ ହେଳା କରିବୁନୁ, ସେଇଟା ଆଗ, ତାପରେ ଯାଇ ଯାହା। ୱା, ଆଜି କ'ଣ ପରଫ୍ୟୁମ୍ ଲଗେଇଲେଣି ମ୍ୟାଡ଼ାମ୍? ବୋଧେ ମିଳିଯାଇଛି ପରଫ୍ୟୁମ୍ଟା। ଆଉ ହଉ, ଜଲ୍ଦି ଜଲ୍ଦି ସଜ ହୋଇପଡ଼। ସଜ ହୋଇପଡ଼ିକି ପୁଣି ଯିବାର ଅଛି। ଆରେ, ଆଜି ତ ସଜବାଜ ସରିଗଲାଣି, ଇୟରିଙ୍ଗସ୍ କୁଆଡ଼େ ଗଲା? ଓ, ମନେ ଅଛି ତାହେଲେ ଇୟରିଙ୍ଗସ୍ ପିନ୍ଧିବା ପାଇଁ। ଇୟରିଙ୍ଗସ୍ ପିନ୍ଧି ସାରିଲା ପରେ ଦେଖିବା ଆଉ କ'ଣ ବାକି ଅଛି। ଓ, କାଜଲ ଅଟକି ଯାଇଥିଲା। ଜଲ୍ଦି ଲଗାନ୍ତୁ ମ୍ୟାଡ଼ାମ୍ କାଜଲକୁ। ଦେଖିକି ଦେଖିକି ଲଗାଅ, ଆଖିରେ ନହେଲେ ପଶିଯିବ। ହୁଁ, ହେଇଛି ହେଇଛି ହେଇଛି, ଠିକ୍ ଅଛି। ଏବେ ମଧୁମାଳା ନାୟକ ପୁରା ହେଇଗଲେ ରେଡ଼ି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you everyone.